ଅଲାତରାରେ ପିଠା କାର୍ଯ୍ୟକ୍ରମ। ମଦନପୁର ରାମପୁର ବ୍ଲକ ଅଲାତରାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦୁଶିଲା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲାତରା GPTA କେ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ମଦନପୁର ସରପଞ୍ଚ ରାଜେଶ ଧଙ୍ଗଡ଼ା ମାଝି, ସାମ୍ବାଦିକ ଉଦ୍ଧବ ପଣ୍ଡା, ସାମ୍ବାଦିକ ପ୍ରେମଲାଲ ପଣ୍ଡା ଯୋଗ ଦେଇଥିଲେ। କୃଷି ବିଭାଗରୁ ପ୍ରକାଶ ମହାନନ୍ଦ, ମହିଳା ଓ ଶିଶୁ ବିକାଶ ବିଭାଗରୁ ଶର୍ମିଳା ବେହେରା, ସ୍ୱାସ୍ଥ୍ୟ ବିଭାଗରୁ କାନନବାଳା ମହାପାତ୍ର, ଓଡ଼ିଶା ଜୀବିକା ମିଶନ ତରଫରୁ GPLF ସଭାନେତ୍ରୀ ଶୈଳେନ୍ଦ୍ରୀ ତନୟା ରଣା, ଶିକ୍ଷା ବିଭାଗରୁ CRCC ବାବାଜୀ ଚରଣ ରାଉତ, ବିଦ୍ୟୁତ ବିଭାଗରୁ ଘନଶ୍ୟାମ ରଣା ଉପସ୍ଥିତ ଥିଲେ। ଗାୟିକା ପ୍ରଧାନ ଶିକ୍ଷକ ଯାଜ୍ଞସେନ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଅଲାତରା PEO ହରିହର ନାୟକ, ନାୟକ ସରପଞ୍ଚ ଘନଶ୍ୟାମ ରଣା ତଥା ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି TV।